ଶୁଖିଲା ପଡ଼ିଛି ମହାନଦୀ। ଚିନ୍ତାରେ ପଡ଼ିଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ, କେମିତି ପୋଷିବେ ପେଟ। ଛତିଶଗଡ଼ ମହାନଦୀରେ ପାଣି ଲହଡ଼ି ଖେଳୁଥିବା ବେଳେ ଓଡ଼ିଶାରେ ଶୁଖିଲା ପଡ଼ିଛି, ଯାହାଫଳରେ ମହାନଦୀରେ ପାଣି ନଥିବାରୁ ଓଡ଼ିଶାର ପାରମ୍ପରିକ ମତ୍ସ୍ୟଜୀବୀ ସଙ୍କଟରେ ପଡ଼ିଛନ୍ତି। ମତ୍ସ୍ୟଜୀବୀମାନେ ଏବେ ଡଙ୍ଗା କାଠୁଆ ଜାଲ ଛାଡ଼ି ପରର ମୂଲ ଲାଗିଲେଣି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଏ ଚିତ୍ର ମୁଣ୍ଡଳୀ ମହାନଦୀର। ଡଙ୍ଗା ବନ୍ଧା ହୋଇଛି, କେଉଁଠି ମଝି ନଈରେ ପାଣି ନାହିଁ ତ ପୁଣି ବାଲି ଦେଖାଯାଉଛି। ନଦୀର ପାଣି ଶୁଖିଯିବା ଫଳରେ ଆଠଗଡ଼ ଏବଂ ମହାନଦୀ କୂଳର ସମସ୍ତ କୈବର୍ତ୍ତ୍ୟ ସମାଜ ଉପରେ ଏହାର ପ୍ରଭାବ ପଡ଼ିଛି। କୌଳିକ ବୃତ୍ତି ଉଜୁଡ଼ି ଯାଉଥିବାରୁ ଏହି ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ ପରିବାରର ଆର୍ଥିକ ଅନଟନର ଶିକାର ହେଉଥିବା ଦେଖିବାକୁ ମିଳିଛି। ଦିନ ଥିଲା ଆଠଗଡ଼ର ନଦୀକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନେ ଓଡ଼ିଶାର କୋଣ ଅନୁକୋଣକୁ ମାଛ ପଠାଇ ସୁନାମ ଅର୍ଜନ କରିଥିଲେ। ମହାନଦୀରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ତଳମୁଣ୍ଡରେ ବ୍ୟାରେଜ୍ ଅଭାବରୁ ବଢ଼ି ପାଣି ସମୁଦ୍ରକୁ ବୋହିଯାଉଛି ଏବଂ ମହାନଦୀ ଶୁଖିଲା ପଡ଼ୁଛି, ତେଣୁ ମତ୍ସ୍ୟଜୀବୀମାନେ ସଙ୍କଟରେ ଗତି କରୁଛନ୍ତି। ସତେଇଶ ଅଠେଇଶ ବର୍ଷ ହେଲା ମାଛ ଧରିଲୁ, ସେତେବେଳେ ପାଣିଟା ଆମର ସଫିସିଏଣ୍ଟ ନଦୀରେ ଥାଆନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ନଦୀକରେ ରହନ୍ତି ସେମାନେ ଚଳନ୍ତି, ଆଉ ଯେଉଁ ଚାଷୀ ଭାଇମାନେ ରହନ୍ତି ସିଏ ବି ପାଣି ସଂଗ୍ରହ କରନ୍ତି। ପାଣି ସର୍ଟେଜ୍ ଟୋଟାଲି ଉପରୁ ହେବାରୁ ପାଣି ତ ନାହିଁ, ଆସିବ କୁଆଡ଼େ? ପାଣି ନଥିଲେ ତ କ'ଣ କରିବ? ଅଇକା ନଦୀ ସବୁ ବାଲିଚର, ମାନେ ବାଲି, ଯୁଆଡ଼େ ଦେଖିବ ବାଲି, ପାଣି ତ ନାହିଁ ବାଲି। ଆଉ ବହୁତ ଫରକ ଅଛି, ସେଥିରେ ବହୁତ ପାଣି ଥିଲା, ମାଛ ଥିଲେ, ଅଇକା ନଈ ଶୁଖିକି ପଡ଼ିଲ ନା, ବାଲି ଆସିଲେ ନଈ ଶୁଖିଗଲା, ଆଉ ମାଛ ଆସିବ କୁଆଡ଼େ, ମାରିବୁ କେମିତି? ଏ ସକାଳ ଏଗାରଟା ଗଲେଣି ଯେ ଏ ବର୍ତ୍ତମାନ ଆଉ ପାଞ୍ଚଟା ଛଅଟା ହେବ, ମାଛ ଅଧ କିଲେ ହେଇନି। ଆଚ୍ଛା ଆମେ ଚଳିବୁ କେମିତି? ଆଗରୁ ଥିଲା ପାଣି, ଏମିତି ଭଲ ମାନେ ଲୋକ ଚଳନ୍ତି, ଆଉ ଡଙ୍ଗା ପମ୍ପରେ ବି କାମ ଠିକ୍ ଠିକ୍ ମିଳେ, ଆଉ ଏବେ ସବୁ ପାଣି କମିଯିବାରୁ ତାଙ୍କ ପଇସା କମିଯାଉଛି, କାମ ଆସୁନି ଆଉ କ'ଣ। ପ୍ରାୟ ଯୁଆଡ଼େ ଅନେବ ସିଆଡ଼େ ବାଲି, ପାଣି ନାହିଁ, ପାଣି ନାହିଁ। ନଦୀ ଯେପର୍ଯ୍ୟନ୍ତ ପାଣି ଅଛି ତାହେଲେ ସମସ୍ତଙ୍କର ଚଳିବା ଅଛି, ପାଣି ଯେହେତୁ କମ୍ ଚଳିବା ମୁସ୍କିଲ। ମତ୍ସ୍ୟଜୀବୀମାନଙ୍କର କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି, ପୁଣି ମତ୍ସ୍ୟଜୀବୀମାନଙ୍କ ପାଇଁ ଡଙ୍ଗା କାଠୁଆ ତିଆରି କରୁଥିବା କାରିଗରମାନେ ମଧ୍ୟ ହାତ ବାନ୍ଧି ବସିଲେଣି, କାରଣ ନଦୀରେ ମାଛ ତ ପଡ଼ୁନି, ମତ୍ସ୍ୟଜୀବୀମାନେ ଡଙ୍ଗା କାହିଁକି କିଣିବେ? କିନ୍ତୁ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତଳମୁଣ୍ଡରେ ବ୍ୟାରେଜ୍ ନାହିଁ, ଏହାର ପ୍ରଭାବ ପଡ଼ୁଛି ସିଧା ମତ୍ସ୍ୟଜୀବୀମାନଙ୍କ ଉପରେ। ଉପରେ ଛତିଶଗଡ଼ରେ ଯେଉଁ ପାଣି ବନ୍ଦ କରିଦେଲେ ସରକାର, ସେଇ ପାଣିଟା ସେଇ ବେଶୀ ଆହୁରି ସର୍ଟେଜ୍ ହେଇଯାଇଛି। ସରକାର ଦାୟିତ୍ୱ ନେବା କଥା ନିହାତି ନା, ଆଉ ଲୋକ ତ ଗରିବ ଲୋକ ଗୁଡ଼ା ମରିଯିବେ ନା, କେଉଁଠୁ ମାଛ ମାରିଲେ ଖାଇବେ? ଏଇ ଜଣେ ଯାଇଥିଲା ଏବେ ଆଜି ସକାଳୁ ଦଶଟା ବେଳକୁ ଗଲାଣି, ଅଧ କିଲୋ ମାଛ ହେଇନି ତା'ର, ସେ କ'ଣ ପରିବାର ଚଳିବ ସେ? ସେତେବେଳେ ସରକାରଙ୍କୁ ଅନୁରୋଧ କରାଯାଉଛି ଏଥିପାଇଁ କିଛି ପଦକ୍ଷେପ ନିଅନ୍ତୁ, ତାହେଲେ ସୁବିଧା ଆମର ମତ୍ସ୍ୟଜୀବୀମାନେ ପାଇପାରିବେ, ଆଉ ଚାଷୀମାନେ ବି ଉପକୃତ ଆମେ ବି ହେଇପାରିବା, ସମସ୍ତେ ଉପକୃତ ହେଇପାରିବେ। ଆଗବେଳେ ମୁଁ ଯେଉଁ ପ୍ରଥମେ ଯେତେବେଳେ ମାଛ ମାରିଥିଲି ପାଠପଢ଼ା ଛାଡ଼ିକି, ସେତେବେଳେ ଯେଉଁ ପାଣି ରେଟ୍ରେ ମାଛ ରହୁଥିଲେ କି ପାଣି ରହୁଥିଲା, ସେଭଳି ଏବେ ପାଣି ନାହିଁ, ହେବ ନା ସେଇ ଦୁଇପୁଟ ପାଣି ରହିଲେ ଆମର ମାଛଟା ହୁଅନ୍ତେ କି କିଛି ଇନକମ୍ ହୁଅନ୍ତା। ମାଛ ତ ହେଉନାହାନ୍ତି, ଆସିବ କାଢ଼ ଯିବେ କାହିଁ, ଡଙ୍ଗା ଖୋଲିବେ କାହିଁ? ରାଜ୍ୟ ସରକାରଙ୍କ ଆନ୍ତରିକତା ଦେଖାଇବା ପାଇଁ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।